ଦେଖନ୍ତୁ ଆମ ପୁଅ ନୂଆ ସାଇକେଲ କିଣିଛି। ନନା ଏଠି ବସିଛନ୍ତି, ବସିକି ତାଙ୍କର ପାଞ୍ଚି ଲେମ୍ବୁ ଗୁଆ ବାଞ୍ଚୁଛନ୍ତି, ସାଇକେଲକୁ ପାଣି ଛିଞ୍ଚୁଛନ୍ତି। ସାଇକେଲ ପୂଜା ହେବ, ସାଇକେଲରେ କପଡ଼ା ବାନ୍ଧିବେ। ବାନ୍ଧିକି ଦେଖ ନନା କପଡ଼ା ବାନ୍ଧୁଛନ୍ତି, ଭିଡ଼ି ପାରୁନାହାନ୍ତି, ଜାରି ପାରୁନାହାନ୍ତି। ଟିକେ ବୟସ ହେଇଗଲାଣି ତ, ସେଥିପାଇଁ ଟିକେ ଧୀରେ ଧୀରେ ହେଉଛି। ପୁଅ ଆସିଲେ ଟିକେ ସାହାଯ୍ୟ କରିବେ। ଶେଷରେ କପଡ଼ା ବନ୍ଧା ସରିଲା, ତାପରେ ଲେମ୍ବୁ ବାନ୍ଧିବେ। ଲେମ୍ବୁ ବାନ୍ଧି ସାରିଲା ପରେ ଆମ ପୁଅ ସାଇକେଲ ଚଢ଼ିଲା। ଦେଖନ୍ତୁ ତଳେ ଲେମ୍ବୁ ଦେବେ, ଦୁଇଟା ଚକରେ ଲେମ୍ବୁ ଦିଆଯିବ। ତାପରେ ଆମ ପୁଅ ସାଇକେଲ ଚପେଇଲେ ସମ୍ପୂର୍ଣ୍ଣ ହେଇଗଲା। ଲାଇକ୍ ସବସ୍କ୍ରାଇବ କରିବେ।